କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଇଶିକା ମୁଖାର୍ଜୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦିନରେ ଖେଳ ଓ କ୍ରୀଡ଼ା ବହୁତ ମାନ୍ୟତା ପ୍ରାପ୍ତ କରିସାରିଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଖେଳ କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ ଅନେକ ପଦକ୍ଷେପ ନେଇସାରିଛି। ସେହିପରି ଝାରସୁଗୁଡ଼ା ଜିଲ୍ଲାର ନିକଟବର୍ତ୍ତୀ ଗ୍ରାମ ବେଲପାହାଡ଼ରେ ଅବସ୍ଥିତ ବେଲପାହାଡ଼ ଇଂଲିଶ ମିଡ଼ିୟମ ସ୍କୁଲରେ ମଧ୍ୟ ଏହି ଖେଳ କ୍ରୀଡ଼ା ପାଇଁ ବହୁତ ପଦକ୍ଷେପ ନିଆହେଇଛି, ଯାହାପାଇଁ ଛୁଆମାନେ ବହୁତ ଭଲ ଫଳାଫଳ ଦେଖାଇଛନ୍ତି ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଖେଳାଖେଳରେ। ଆସନ୍ତୁ ଦେଖି ଜାଣିବା ଏଇଠିକାର ଲୋକମାନେ ୟା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ଯେଉଁ ଗେମ୍ଟା ଜାଣିଥିଲୁ ଲେକିନ୍ କେବଳ ଦୁଇ ଦିନ ହିଁ ଆମେ ପ୍ରାକ୍ଟିସ୍ କରିଛୁ, ଆଉ ଏଠାରେ ଆମକୁ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି ଏଇ ଷ୍ଟେଟ୍ ଲେଭେଲ୍ରେ ଆସି ଖେଳିବାର। ବହୁତ ଭଲ ଲାଗୁଛି ନୂଆ ସ୍କିଲ୍ ସବୁ ଦେଖିବାକୁ। ଏବେ ଆମ ସେମିଫାଇନାଲ୍ରେ ଆସି ଆମ ଗେମ୍ ଏଇ ଖେଳ ଆଗକୁ ବି ମାନେ ବହୁତ ପ୍ରଭିଷଣ ହେବାକୁ ଚାହୁଁଛି। ଆମ ଓଡ଼ିଶାରେ ବି ଦୁଇଜଣ ଭଲ ଇଣ୍ଟରନ୍ୟାସନାଲ୍ରେ କ୍ୟାମ୍ପ କରିଛନ୍ତି। ଆନ୍ଧ୍ରପ୍ରଦେଶ ଯାଇଥିଲୁ, ସେଇଠି ଥାର୍ଡ଼ ପ୍ଲେସ୍ ଆସିଥିଲା। ଆମ ଓଡ଼ିଶାରେ ଥରେ ହେଇଥିଲା, ସେଠି ଆମେ ଚାମ୍ପିଅନ୍ ହେଇଥିଲୁ। ଭବିଷ୍ୟତ ବହୁତ ଭଲ ଅଛି, ଯେମିତିକି ଆପଣମାନେ ଜାଣନ୍ତି ଏଇ ଗେମ୍ କମନୱେଲ୍ଥରେ ଏବଂ ଏସିଆନ୍ରେ ଅଲରେଡ଼ି ଅଛି। ଲାଷ୍ଟ ଟାଇମ୍ ଆମର କଣ୍ଟ୍ରି ମେଡ଼ାଲ୍ ପାଇଛି, ବ୍ରୋଞ୍ଜ ମେଡ଼ାଲ। ଆମ ଏଇ ଝାରସୁଗୁଡ଼ାରୁ ବି ଗୋଟେ ପିଲା ଅଲରେଡ଼ି ନ୍ୟାସନାଲ୍ ଲେଭେଲ୍ରେ ଦୁଇଟା ମେଡ଼ାଲ ଆଣିସାରିଲାଣି ଏବଂ ଇଣ୍ଡିଆ ଗେମ୍ ଆଟେଣ୍ଡ କରିକି ଆସିଛି। ମୁଁ ଭାବୁଛି ଝାରସୁଗୁଡ଼ା ସାଙ୍ଗେ ସାଙ୍ଗେ ଓଡ଼ିଶା ଆମର ନ୍ୟାସନାଲ୍ ଲେଭେଲ୍ରେ ବହୁତ ପିଲା ପାର୍ଟିସିପେଟ୍ କରିବେ ଏବଂ ଇଣ୍ଟରନ୍ୟାସନାଲି ସେମାନେ ଭଲ କରିବେ। ଏବଂ ଆସନ୍ତା ଦିନରେ ଏ ଅଞ୍ଚଳରୁ ନିଶ୍ଚିତ ରୂପରେ ଏ ଖେଳ ପ୍ରତି ଆକର୍ଷଣ ବଢ଼ିବ ଏବଂ ଏ ଆକର୍ଷଣ ନିଶ୍ଚିତ ରୂପରେ ଝାରସୁଗୁଡ଼ାର ଯେଉଁ ଖେଳ ଅଛି ଏବଂ ବେଲପାହାଡ଼ର ଯେଉଁ ଖେଳାଳିମାନେ ଅଛନ୍ତି ତାଙ୍କୁ ଉଦ୍ବୃଦ୍ଧ କରିବ ଆଗାମୀ ଦିନରେ ଉପରକୁ ନେବା ଲାଗି। ଆମେ ତ ବିଗତ ଦିନେ କଥା ଲାଗିଛୁ ଯେ ବିଜୟନଗର ଅଞ୍ଚଳରେ ଯେତେ ଗୁଡ଼ିଏ ଖେଳ ପଡ଼ିଆ ଅଛି ତାକୁ ମିନି ଷ୍ଟାଡ଼ିୟମରେ ପରିଣତ କରିବୁ ଏବଂ ଏଇ ଜାଗାରେ କିପରି ଖେଳାଳିମାନେ ତାର ଲାଭ ଉଠାଇ ପାରିବେ। ନୂଆ ନୂଆ ସେପ ଗୋଟେ ଗେମ୍ ଆମେ ପ୍ରଥମ ଥର ପାଇଁ ଦେଖିଲୁ, ଆଉ ଏଭଳିଆ ଚମତ୍କାର ଗେମ୍ କେବେ ନିଜର ଛାତ୍ର ଜୀବନରେ ଖେଳିବାକୁ ସୁଯୋଗ ପାଇନଥିଲୁ, କେବେ ଖେଳିବା ପାଇଁ ସୁଯୋଗ ନେଇଥିଲୁ। କ୍ରିକେଟ, ଫୁଟବଲ, ଲନ୍ ଟେନିସ୍, ଟେବୁଲ୍ ଟେନିସ୍, ଚେସ୍, ଯେତେ ଗେମ୍ସ ଅଛି ସେପ ଇଜ୍ ଦି ବେଷ୍ଟ। ସେପାକଟାକର ଏକ ନୂତନ ଖେଳ ହେଲା ପରେ ବି ଖେଳାଳିମାନେ ଏହାକୁ ବହୁତ ଆଗ୍ରହ ସହ ଆପଣାଇ ନେଇଛନ୍ତି ଏବଂ ବହୁତ ଉତ୍ତମ ଫଳାଫଳ ଦେଖାଇଛନ୍ତି। ଓଡ଼ିଶା ମଧ୍ୟରୁ ହିଁ 30ରୁ ଅଧିକ ଖେଳାଳିମାନେ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେଇଛନ୍ତି। ଝାରସୁଗୁଡ଼ାରୁ ଇଶିକା ମୁଖାର୍ଜୀ, କଲିଙ୍ଗ ଟିଭି।